ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଜଳସ୍ତରେ ନମସ୍କାର କରୁଛି, ଜୟ ଜଗନ୍ନାଥ କହୁଛି। ଯେ ଯେଉଁ କନଫ୍ୟୁଜନ୍ କିଛି ହେଇଛି, ଏଇଟା କିଛି କନଫ୍ୟୁଜନ୍ ନୁହଁ, ତାଙ୍କର ମତ ସମସ୍ତେ ରଖିଛନ୍ତି। ମୁଁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଆପଣମାନଙ୍କୁ ଡାକିଛି ଏଠି, ଏଇଥିପାଇଁ ଯେ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଐତିହ୍ୟ, ଓଡ଼ିଶାର ମର୍ଯ୍ୟାଦା ଐତିହ୍ୟ ଅଛି, ତାକୁ ନଷ୍ଟ କରାନଯାଉ। କାରଣ ବାରବାଟୀ ଷ୍ଟାଡ଼ିୟମ ହେଉଛି, ଆର ମାଲିକାନା ତତ୍ତ୍ୱ ଅଛି ଓଡ଼ିଶା ଅଲମ୍ପିକ ଆସୋସିଏସନ ତାର ମାଲିକ, ଏବଂ ଓଡ଼ିଶା ଅଲମ୍ପିକ ଆସୋସିଏସନର ସେକ୍ରେଟେରୀ ମଧ୍ୟ ମୋ ସାଙ୍ଗରେ ଅଛନ୍ତି, ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଆକୁ ଚଲାଉଛି ବା ଡେ ଟୁ ଡେ ଆଫେୟାର ଆକୁ ମେଣ୍ଟେନ୍ କରୁଛି। କଥା ଉଠୁଛି ଯେଉଁ ବାରବାଟୀ ଷ୍ଟାଡ଼ିୟମର ଯେଉଁ ରିନୋଭେସନ କାମ ହେବାର ଯେଉଁ ଯୋଜନା ଥିଲା, ସେ ଯୋଜନା ମଧ୍ୟ ଅଗ୍ରସର ଗତିରେ ଚାଲିଛି, ଏବଂ ତାର କିଛି ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ଅନୁସାରେ ଯେଉଁ ମେମ୍ବରମାନେ ଓଡ଼ିଶା ଅଲମ୍ପିକ ଆସୋସିଏସନର ଆଉ ଓଡ଼ିଶା କ୍ରିକେଟ ଆସୋସିଏସନର ମେମ୍ବରମାନେ ଆମକୁ ଏ ପଦପଦବୀରେ ବସେଇଛନ୍ତି, ତ ତାଙ୍କ ସମସ୍ତଙ୍କର ମତ ନେଇକି ଆମେ ପ୍ରୋସିଡ୍ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ ଯେଉଁ ଅଲମ୍ପିକ ଆସୋସିଏସନର ଜାଗା ଲିଜ୍ ଟାଇମ୍ ଯେଉଁ ଥିଲା 1989ରୁ ସରିଯାଇଥିଲା, ତାକୁ ଲାଷ୍ଟ କ୍ୟାବିନେଟ୍ରେ ଆପ୍ରୁଭ୍ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ସିଏ ଆନାଉନ୍ସମେଣ୍ଟ କରିଥିଲେ ଆମର ସେତେବେଳେ 41ଟା କ୍ରିକେଟ ଏକାଡେମୀ ଆମେ 30ଟା ଜିଲ୍ଲାରେ ବନେଇଥିଲୁ, ସେଇଟା ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ଯେଉଁ କହୁଛନ୍ତି, ସେଇଟା ଫାଉଣ୍ଡେସନ ଷ୍ଟୋନ୍ ନଥିଲା ନବକଳେବ ଯେଉଁ ବାରବାଟୀର। ସିଏ ଆନାଉନ୍ସମେଣ୍ଟ କରିଥିଲେ ଯେ ଆଗାମୀ ଦିନରେ ବାରବାଟୀର ରୂପରେଖ ଚେଞ୍ଜ କରିବ, ଏବଂ ଆମେ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡ଼ିୟମକୁ ରିନୋଭେସନର ଡେଭଲପମେଣ୍ଟ କାମରେ ହାତକୁ ନେବୁ। କିନ୍ତୁ ସେଇଟା କୌଣସି ପେନ୍ ଆଣ୍ଡ ପେପରରେ କିଛି କୌଣସି ହେଇନି। ଯେଉଁ ମୁଁ ଶୁଣିଲି ମିଡ଼ିଆମାନେ ଆପଣମାନଙ୍କ ଚ୍ୟାନେଲମାନଙ୍କରେ ମୁଁ ଶୁଣିବାକୁ ପାଇଲି ଯେ ମେୟର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 700 କୋଟି ଟଙ୍କାର ବଜେଟ୍ ହେଇଥିଲା, ଏବଂ ସେ ବଜେଟ୍ କ୍ୟାବିନେଟ୍ରେ ପାସ୍ ହେଇଥିଲା, ଏବଂ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବଜେଟ୍ ପ୍ରୋଭିଜନ୍ ହେଇନାହିଁ, କୌଣସି MOU ହେଇନି। ବର୍ତ୍ତମାନ ଷ୍ଟାଡ଼ିୟମର ଯେଉଁ ଲାଷ୍ଟ କ୍ୟାବିନେଟ୍ରେ ଯେଉଁ ଅଲମ୍ପିକ ଆସୋସିଏସନକୁ ଦିଆଯାଇଥିଲା ଲିଜ୍, ମାନେ ରିନୁଆଲ୍ କରାଯାଇଥିଲା, ତାପରେ ପରବର୍ତ୍ତୀ ସମୟରେ ମୋର ଏବେ ମୁଁ ଭିଜିଟ୍ କରିଥିଲି ଆମର ଅନରେବୁଲ ସେକ୍ରେଟେରୀ ମିଷ୍ଟର ଜୟ ଶାହଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଛି, ସିଏ ମୋତେ ଆସ୍ୟୁର୍ଡ଼ କରିଛନ୍ତି, ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସାଙ୍ଗରେ ମୋର ଡିସ୍କସନ୍ ହୋଇଛି, ଏବଂ ସ୍ପୋର୍ଟସ୍ ମିନିଷ୍ଟର ସୁରଜ ବାବୁଙ୍କ ସାଙ୍ଗରେ ବି ମୋର ଡିସ୍କସନ୍ ହୋଇଛି। ସିଏ ଯେଉଁ ଆମର ଯେତେ ସ୍ପୋର୍ଟସ୍ ବଡ଼ି ଅଛି, ଏବଂ ଓଡ଼ିଶା ଅଲମ୍ପିକ ଆସୋସିଏସନ, ଓଡ଼ିଶା କ୍ରିକେଟ ଆସୋସିଏସନକୁ ପିଲାଙ୍କ ଭବିଷ୍ୟତ କେମିତି ଆମ ଓଡ଼ିଶାରେ ଡେଭଲପ୍ ହେବ, ଏବଂ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ, ସେମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମକୁ ଯୋଗାଇ ଦେବେ ବୋଲି ଆମକୁ ଆସ୍ୟୁର୍ଡ କରିଛନ୍ତି। ଦେଖନ୍ତୁ, ସୋଫିଆ ଫିରଦୌସ ବିଧାୟିକା ହିସାବରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, କାରଣ ବାରବାଟୀ ଷ୍ଟାଡ଼ିୟମ ତାଙ୍କ ଏରିଆ ଭିତରେ ଆସୁଛି, ମାନେ ତାଙ୍କ କନଷ୍ଟିଚୁଏନ୍ସି ଭିତରେ ଆସୁଛି, ତେଣୁକରି ଗଣତନ୍ତ୍ର ପଦ୍ଧତିରେ ସିଏ ହାଉସରେ କ୍ୱେଶ୍ଚିନ୍ କରିବା ମନ୍ତ୍ରୀଙ୍କୁ ସ୍ୱାଭାବିକ, ସିଏ ପଚାରିପାରିବେ, ଏବଂ ମନ୍ତ୍ରୀ ଯେଉଁ ଆନ୍ସର୍ କରିଛନ୍ତି ସିଏ ବି ମଧ୍ୟ ତଥ୍ୟ ବ୍ୟତୀତ, ମାନେ ତଥ୍ୟ ଅନୁସାରେ ଆନ୍ସର୍ କରିଛନ୍ତି। ସେମିତି କୌଣସି ବଜେଟ୍ ପ୍ରୋଭିଜନ୍ ନାହିଁ, ମାନେ ଲିଖିତ ଆକାରରେ କୌଣସି ନାହିଁ, କି କ୍ୟାବିନେଟ୍ ଗଲା କ୍ୟାବିନେଟ୍ରେ ଆପ୍ରୁଭ୍ ହୋଇନଥିଲା ଯେ ବାରବାଟୀ ଷ୍ଟାଡ଼ିୟମକୁ 700 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ ବୋଲି, ତେଣୁକରି ତାର ଆନ୍ସର୍ କରିଛନ୍ତି। ନିଶ୍ଚିନ୍ତ ଭାବରେ ସିଏ ଆମକୁ କହିଥିଲେ ଯେ ଭୁବନେଶ୍ୱର, ସିଏ ଆମ ସହିତ ଯେତେବେଳେ ଆଲୋଚନା ହୋଇଥିଲା ସିଏ ବି ଚାହୁଁଥିଲେ ଯେ ଭୁବନେଶ୍ୱରରେ କରିବା ପାଇଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆମେ କାହିଁକି ବାରବାଟୀରେ ନ କରିବା, ବାରବାଟୀକୁ ଆଜି ୱାର୍ଲ୍ଡ ୱାଇଡ଼୍ ଯଦି ଜାଣୁଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ବିଭିନ୍ନ ନ୍ୟାସନାଲ ଇଭେଣ୍ଟ ଆଉ ଇଣ୍ଟରନ୍ୟାସନାଲ ଇଭେଣ୍ଟ ପାଇଁ ବାରବାଟୀକୁ ଜାଣୁଛନ୍ତି, ତ ବାରବାଟୀର ଐତିହ୍ୟ ଏବଂ ବାରବାଟୀର ଯେଉଁ ନାଁଟାକୁ ଯେଉଁ ଅଛି ଓଡ଼ିଶାରେ, ତାକୁ କାହିଁ ଆମେ ହରେଇବୁ। ଆଉ ଗୋଟେ ନୂଆ ଷ୍ଟାଡ଼ିୟମ କଲେ
ସେଇଟା ତାକୁ ମେଣ୍ଟେନାନ୍ସ କରିବା ପାଇଁ ବର୍ଷକୁ 5-6 କୋଟି ଟଙ୍କାର ଆବଶ୍ୟକତା ଅଛି, ପୁଣି ଆଉ 500-600 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଅଛି। ତ ପୂର୍ବ ସରକାରଙ୍କୁ ମୁଁ ଅନୁରୋଧ କରିଥିଲି ଯେ ବାରବାଟିକୁ ହିଁ ଆମେ ରିନୋଭେସନ୍ କଲେ ଭଲ ହେବ, ଆଉ ଅଦର ଗେମ୍ ଯେଉଁ ଡେଭଲପମେଣ୍ଟ ହେଉଛି, ଅଦର ଗେମ୍ ଆପଣ କଳିଙ୍ଗ ଷ୍ଟାଡିୟମରେ କୁହନ୍ତୁ, ଅଲଗା ଜିଲ୍ଲାରେ ବି ଆପଣମାନେ ଡେଭଲପ୍ କରିପାରିବେ କରନ୍ତୁ, କିନ୍ତୁ ବାରବାଟିକୁ ଆମେ ଯେଉଁ ବାରବାଟି ଷ୍ଟାଡିୟମ୍ ଅଛି, ବାରବାଟି ଷ୍ଟାଡିୟମ୍ର ଜାଗାର ଟାଇଟେଲ୍ଟା ଆମକୁ ଫେରେଇ ଦିଅନ୍ତୁ ଏବଂ ଜାଗାର ଟାଇଟେଲ୍ଟା ରିନୁଆଲ୍ କରିଦିଅନ୍ତୁ, ଯେଉଁଟାକି ପୂର୍ବ କ୍ୟାବିନେଟ୍ରେ ସିଏ କରିଦେଇଛନ୍ତି। ଆପଣଙ୍କ ବିଶ୍ୱସ୍ତରୀୟ କରିବା ପାଇଁ ବାରବାଟିକୁ ଯାହା ଆରମ୍ଭ ହୋଇଥିଲା ପ୍ରକ୍ରିୟା, ସେ ପ୍ରକ୍ରିୟା ଏବେ କେଉଁ ପହଞ୍ଚିଲାଣି? ନାଇଁ ଦେଖନ୍ତୁ, ଗୋଟେ ବିଶ୍ୱସ୍ତରୀୟ କରିବାକୁ ହେଲେ ଫଣ୍ଡସର ଆବଶ୍ୟକତା ଅଛି। ପ୍ରଥମେ ହେଉଛି ଯେଉଁ ବଜେଟ୍ ହେବ, ଆମେ ଗୋଟେ DPR କରିବା ପାଇଁ, ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ଗୋଟେ ଲଣ୍ଡନ ବେସ୍ କମ୍ପାନୀକୁ ଆମେ ଦେଇଛୁ, ସିଏ 3 ମାନେ DPR କରୁଛନ୍ତି, ଯେଉଁଟାକି ଗୋଟେ ଲୋ ବଜେଟ୍ର, ଗୋଟେ ମିଡ୍ ବଜେଟ୍ର ଏବଂ ଗୋଟେ ହାୟର ବଜେଟ୍ର। ତ ଯେଉଁ ବଜେଟ୍ ଆମ ମେମ୍ବରମାନେ ଆପ୍ରୁଭ୍ କରିବେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବ ଏବଂ BCCI ଆପ୍ରୁଭ୍ କରିବ, ତାପରେ ଆମେ ସେଇ ବଜେଟ୍ ଉପରେ କାମ କରିବୁ। ସେକେଣ୍ଡ କଥା ଆସିବ, ପଇସା କେଉଁଠୁ ଆସିବ? ପଇସା ଆସିବାର ଗୋଟେ ଫିଜିବିଲିଟି ରିପୋର୍ଟ କରୁଛୁ, ଯେଉଁଟାକି ଆମେ ଡେଲଏଟ୍ କମ୍ପାନୀକୁ ଦେଇଛୁ, ଯେ ପଇସା BCCI ଆମକୁ କେତେ ସାହାଯ୍ୟ କରିବେ, ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ପେରିଫେରିଆଲ୍ ଡେଭଲପମେଣ୍ଟ, ଯେଉଁ ରୋଡ଼୍ସ ହେଲା, କମ୍ୟୁନିକେସନ୍ ପାଇଁ ଯେଉଁ ଯାହା ବି ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କରିବା ଦରକାର, ଗଭର୍ଣ୍ଣମେଣ୍ଟ ସେ ସପୋର୍ଟଟା ଦେବା ଦରକାର, ବାକି ଷ୍ଟାଡିୟମ୍ର ଡେଭଲପମେଣ୍ଟ ପାଇଁ BCCI ଆମକୁ କେତେ ପଇସା ଦେବେ, OCA ନିଜସ୍ୱ ପଇସା କେତେ ଟଙ୍କା ଲଗାଇବ, ଏବଂ ବିଭିନ୍ନ କର୍ପୋରେଟ୍ ସେକ୍ଟରମାନଙ୍କୁ ଆମେ ଇନଭଲ୍ଭ କରିବାକୁ ଚାହୁଁଛି। ଏଇଥିପାଇଁ ଆପଣମାନେ ଦେଖିବେ ଯେକୌଣସି ଷ୍ଟେଟ୍ରେ 2-2 ଷ୍ଟାଡିୟମ୍ ହୋଇସାରିଲାଣି, ତ ଆମ ଷ୍ଟେଟ୍ରେ ଆମର ନିଜସ୍ୱ ଷ୍ଟାଡିୟମ୍ ନାହିଁ। ଓଡ଼ିଶା 2016 ପଲିସି ଅନୁସାରେ BCCIର ଗୋଟେ ପଲିସି ଆଡପ୍ଟ କରିଛନ୍ତି, ଯଦି OCA ନାଁରେ ନିଜର ଟାଇଟେଲ୍ ନଥିବ ତାହେଲେ ସେମାନେ ଇନଫ୍ରାଷ୍ଟ୍ରକ୍ଚର୍ ସବସିଡ଼ି ଆମକୁ ଦେଇପାରିବେ ନାହିଁ। ସେଥିପାଇଁ ଅଲମ୍ପିକ୍ ଆସୋସିଏସନ୍ OCAକୁ ସବ୍ଲିଜ୍ ଆକାରରେ ଦେବେ ଏବଂ OCA ତାକୁ ଡେଭଲପ୍ କରିବ ବୋଲି ଆମେ ଯୋଜନା କରିଛୁ। ବାକି ଆଗାମୀ ଦିନରେ ଆମର DPR ପ୍ରସ୍ତୁତ ହୋଇସାରିଲା ପରେ ଆମେ ଗୋଟେ ଜଏଣ୍ଟ ମିଟିଂ ଡାକିବୁ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଏବଂ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ମେମ୍ବରମାନଙ୍କୁ, ସେ DPR ତାଙ୍କ ଆଗରେ ଆମେ ପ୍ରଡ୍ୟୁସ୍ କରିବୁ ଏବଂ ଆମ ପ୍ରପୋଜାଲ୍ ଦେବୁ। ପ୍ରପୋଜାଲ୍ ଆପ୍ରୁଭ୍ ହେଲା ପରେ, ହାଉସ୍ ଆପ୍ରୁଭ୍ କଲା ପରେ, ଦେନ୍ ଆମେ ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ଭେଟିବୁ, ଉପମୁଖ୍ୟମନ୍ତ୍ରୀ କନକ ବଦନ ସିଂହଙ୍କୁ ଭେଟିବୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଭେଟିବୁ ଏବଂ ସ୍ପୋର୍ଟସ୍ ମିନିଷ୍ଟର ସୁରଜ ବାବୁଙ୍କୁ ଭେଟିକି ତାଙ୍କ ମତ ନେଲା ପରେ ଗୋଟେ ଫାଇନାଲ୍ ଷ୍ଟ୍ରକ୍ଚର୍ ତିଆରି ହେବ ଏବଂ ବାରବାଟି କେମିତି କେଉଁ ଆକାରରେ ଡେଭଲପ୍ ହେବ ଏସବୁ ଆଲୋଚନା ହୋଇସାରିଲା ପରେ ତାର ସଲ୍ୟୁସନ୍ ବାହାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପେଜ୍ରେ ଜଣାଇବି। ଆଉ ଗୋଟେ କନଫ୍ୟୁଜନ୍ ଯେ ଭୁବନେଶ୍ୱରରେ ଯେଉଁ କଥା ଉଠୁଛି ଆଉ ଗୋଟେ ଷ୍ଟାଡିୟମ୍, ଗତକାଲି ମଧ୍ୟ ମେୟର ସେ କଥାକୁ ଉଠାଇଛନ୍ତି ଯେ ଆଉ ଗୋଟେ ଷ୍ଟାଡିୟମ୍ ପାଇଁ ମେୟର କନଫ୍ୟୁଜ୍ କରୁଛନ୍ତି। ମେୟର ଯେଉଁ ମେୟର ଆପଣମାନେ କହୁଛନ୍ତି ଯେ ମେୟର ମୋତେ ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିସ୍କସନ୍ କରିବା ପାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ମେୟର ଆଦିରେ ଇନଭଲ୍ଭ ନାହାନ୍ତି, ମେୟରଙ୍କ ସପୋର୍ଟ ଆମକୁ ଦରକାର, ଆଉ ସୋଫିଆ ଫିରଦୋସଙ୍କ ସପୋର୍ଟ ବି ଦରକାର, ସମସ୍ତଙ୍କ ସପୋର୍ଟ। କାହିଁକିନା ଦେଖନ୍ତୁ, ଏଇ ଯେଉଁ ସ୍ପୋର୍ଟସ୍ ବଡ଼ି ଅଛି, ଏ ସ୍ପୋର୍ଟସ୍ ବଡ଼ିରେ ସର୍ବଦଳୀୟ ଲୋକ ଏଥିରେ ଅଛନ୍ତି ମେମ୍ବର, ତ ଏ ଦଳରୁ ଉର୍ଦ୍ଧ୍ୱରେ ରହିକି କାମ କରିବାକୁ ପଡ଼ିବ। ଏଠି ଦଳ ମତ ନିର୍ବିଶେଷରେ ଆମକୁ ଡେଭଲପମେଣ୍ଟ ଚିନ୍ତା କରିବାକୁ ପଡ଼ିବ, ତେଣୁକରି ଆମେ BJD BJP କଂଗ୍ରେସ ଭିତରେ ରହିଲେ ସ୍ପୋର୍ଟସ୍ର ଡେଭଲପମେଣ୍ଟ ହୋଇପାରିବନି। ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କର ଯଦି ପ୍ରପୋଜାଲ୍ ଥିବ ଭୁବନେଶ୍ୱରରେ ଆଉ ଗୋଟେ କ୍ରିକେଟ୍ ଷ୍ଟାଡିୟମ୍ କରିବେ କି ଅଲଗା ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କରିବେ, ଆମର ଯେଉଁ ଷ୍ଟେଟ୍ ଆସୋସିଏସନ୍ମାନଙ୍କୁ ନେଇକି ଡେଭଲପ୍ କରିବେ, କାହିଁକିନା ଷ୍ଟେଟ୍ ଆସୋସିଏସନ୍କୁ ନ ନେଲେ ସେଠି ୟୁଜ୍ କ'ଣ ହେବ? ଆଜି ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି, ଯେ ଯେଉଁ ବାଲିରେ ଦେଖିବେ ଗୋଟେ 2 କ୍ରିକେଟ୍ ପଡ଼ିଆ ତିଆରି ହେଉଛି, ଗୋଟେ ମେଡ଼ିକାଲ୍ ଗ୍ରାଉଣ୍ଡ ପାଇଁ, ମେଡ଼ିକାଲ୍ର ଯେହେତୁ ମେଡ଼ିକାଲ୍ ସମ୍ପ୍ରସାରଣ କାମ ହେଲା ତାଙ୍କ ଷ୍ଟାଡିୟମ୍ ଗଲାପରେ, ଏବଂ ବୋସ୍ ଇଞ୍ଜିନିୟରିଂ କଲେଜ୍ର ତାଙ୍କର ମଧ୍ୟ ଖେଳ ପଡ଼ିଆଟା ଚାଲିଗଲା। ଚାଲିଗଲା ପରେ ତାଙ୍କୁ ଆଲର୍ଟ କରିବେ, ସେ ଯେଉଁ 2 ଖେଳ ପଡ଼ିଆ ତାଙ୍କୁ ବୋସ୍କୁ ଦେବେ ଏବଂ ଦେବେ ଆପଣଙ୍କର SCBକୁ ଦେବେ, ତ SCBକୁ ଦେବେ। SCB ହେଉଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ୱାନ୍ ଅଫ୍ ଦ ମେମ୍ବର, ବୋସ୍ ଇଞ୍ଜିନିୟରିଂ କଲେଜ୍ ବି ୱାନ୍ ଅଫ୍ ଦ ମେମ୍ବର, କିନ୍ତୁ ସେଠି ଖେଳ ହେବା ଦରକାର ନା? ଖାଲି ତ ବୋସ୍ ତା'ର ପିଲାମାନେ ଖେଳିବେନି, ତାକୁ ଡେ ଟୁ ଡେ ମେଣ୍ଟେନ୍ କିଏ କରିବ? ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ କରିବ। ତେଣୁ ସେଠି ଯେଉଁ ଇଭେଣ୍ଟ ହେବ, ଇଭେଣ୍ଟ କିଏ କରିବ? ଡୋମେଷ୍ଟିକ୍ ମ୍ୟାଚ୍ ସବୁ ସେଠି ଅନୁଷ୍ଠିତ ହେବ। ତ ଏଇଟା ଗୋଟେ ସ୍ପୋର୍ଟସ୍ଟା ଖାଲି ସରକାର ଚାହିଁଲେ ଡେଭଲପ୍ କରିଦେଇପାରିବେନି କି କୌଣସି ଆସୋସିଏସନ୍ ଚାହିଁଲେ ସେ ତା'ର ଡେଭଲପ୍ କରିପାରିବନି। ତେଣୁକରି ଆସୋସିଏସନ୍ ଯେଉଁ ଷ୍ଟେଟ୍ ବଡ଼ି ସବୁ ଅଛି, ଷ୍ଟେଟ୍ ବଡ଼ି, ରାଜ୍ୟ ସରକାର,
ସମସ୍ତଙ୍କର ମିଳିତ ଉଦ୍ୟମରେ ହିଁ ଗୋଟେ ସ୍ପୋର୍ଟସ୍ଟା ଡେଭଲପ୍ ହୋଇପାରିବ ଓଡ଼ିଶାରେ। ବର୍ତ୍ତମାନ କଟକ ଆସି ହୁଅନ୍ତୁ କିମ୍ବା କ୍ରିକେଟ୍ ପ୍ରେମୀ ଯେଉଁମାନଙ୍କ ସହ ବାରବାଟୀ ସହିତ ଜଡ଼ିତ, ସେମାନେ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଏବେ ହୁଏତ ବାରବାଟୀରେ ଆଉ କ୍ରିକେଟ୍ ନ ହେଇପାରେ, ଭୁବନେଶ୍ୱର ହେଇପାରେ, ଆପଣ ଆସ୍ୟୋର୍ କରିବେ କି ନାହିଁ ସବୁ ଠିକ୍ ଅଛି ବାରବାଟୀରେ ହିଁ ରହିବା? ଦେଖନ୍ତୁ, ମୋର ଆସ୍ୟୁରାନ୍ସଟା ଯେତେ ଇମ୍ପୋର୍ଟାନ୍ସ ନୁହଁ, ମେମ୍ବରମାନେ ଆସ୍ୟୋର୍ କରିବା ଦରକାର। ମୁଁ ଲିମିଟେଡ୍ ପିରିୟଡ଼ ପାଇଁ ସେକ୍ରେଟେରୀ ଅଛି, କାଲି ମୁଁ ଆପଣଙ୍କୁ ଆସ୍ୟୋର୍ କରିଦେବି, କାଲି ମୁଁ ନିଜେ ସେକ୍ରେଟେରୀ ନଥିବି, ତ ମୋ ଆସ୍ୟୁରାନ୍ସର କିଛି ଭ୍ୟାଲ୍ୟୁ ନାହିଁ। ଯେଉଁ ସଂସ୍ଥା ଅଛି ନା, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଯେଉଁ ସଂସ୍ଥା, ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଯେଉଁ ସଂସ୍ଥା, ଏମାନଙ୍କର ଯେଉଁମାନେ ମେମ୍ବର ଅଛନ୍ତି, ସେ ମେମ୍ବରମାନେ ଆପଣମାନଙ୍କୁ ଆସ୍ୟୋର୍ କରିବେ ଯେ ସେମାନେ ଭୁବନେଶ୍ୱରରେ କ୍ରିକେଟ୍ କରିବେ କି ବାରବାଟୀରେ କ୍ରିକେଟ୍ କରିବେ, ତ ସେମାନେ ବେଟର୍ ଆନ୍ସର୍ କରିପାରିବେ। ତେଣୁକରି ମୁଁ ତାଙ୍କର ପ୍ରତିନିଧି ହିସାବରେ, ସେକ୍ରେଟେରୀ ହିସାବରେ ମୁଁ ଆପଣଙ୍କୁ ଆସ୍ୟୋର୍ କରିପାରିବିନି କୌଣସି ମ୍ୟାଟର। ମୁଁ ଚିନ୍ତା କରିବି ଯେ ଡେଭଲପମେଣ୍ଟ କେମିତି ହେଉ, ଆମ ପିଲାମାନେ କେମିତି ଡେଭଲପ୍ କରନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ଯାହା ଅଛି ଡେଭଲପ୍ ହେଉ, ଏବଂ ଅପକମିଂ ଆଉ ଯଦି କିଛି ନୂଆ ଷ୍ଟାଡିୟମ୍ ହେବ ବିଭିନ୍ନ ଜିଲ୍ଲାରେ, ଖାଲି ଭୁବନେଶ୍ୱର କାହିଁ, ବିଭିନ୍ନ ଜିଲ୍ଲାରେ ବି ହେଉ, ଯେମିତି ପୂର୍ବ ସରକାରରେ 4 କ୍ରିକେଟ୍ ଷ୍ଟାଡିୟମ୍ ବି ସେମାନେ କରିଛନ୍ତି ବିଭିନ୍ନ ଜିଲ୍ଲାରେ, ସେମିତି ସବୁ ଜିଲ୍ଲାରେ ଗୋଟେ ଗୋଟେ ଷ୍ଟାଡିୟମ୍ ହେଉ, ସେଥିରେ କିଛି ଅସୁବିଧା ନାହିଁ, ଆମ ପିଲାମାନେ ହିଁ ସେ ଫ୍ୟାସିଲିଟି ପାଇବେ। ତେଣୁକରି ଆମେ ଏତେ ଦଳ ଭିତରେ ନ ପଶିକି ତାର ଉର୍ଦ୍ଧ୍ୱରେ ରହିକି କାମ କରିବାକୁ ପଡ଼ିବ, ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ବହୁତ ବଡ଼ ବଡ଼ ପୋଷ୍ଟ ହୋଲ୍ଡ କରୁଛନ୍ତି, ଯେଉଁମାନେ କଟକରେ ବି ଯେଉଁ ବୁଦ୍ଧିଜୀବୀ ସବୁ ଅଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି, ତ ଏମିତି କୌଣସି ସିଚୁଏସନ୍ କ୍ରିଏଟ୍ ନ କରାଯାଉ, ଏବଂ ଯେ ସରକାରଙ୍କୁ ଯେଉଁଟା ଆମେ ରିକ୍ୱେଷ୍ଟ କରିକି କରିପାରିବୁ, ତାକୁ ଆମେ ଧମକେଇକି କଲା ଭଳିଆ କଥାବାର୍ତ୍ତା ମିଡ଼ିଆ ସାମ୍ନାରେ ନ କରୁ। ମୁଁ କାହା ନାଁ ନେବାକୁ ଚାହୁଁନି, ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରୁଛି ସେସବୁରୁ ନିବୃତ୍ତ ରହିବା ପାଇଁ।